ଆଜିର ବଡ଼ ଖବର, ନୂଆ ଅପଡେଟ୍। ଆଜିର ପାଣିପାଗ ଖବର, 2 ଯାଏଁ କାଳବୈଶାଖୀ ଲାଗି ରହିବ ଏବଂ ଥଣ୍ଡା ପାଗ ଅନୁଭୂତି ହେବ। ସକାଳୁ ସକାଳୁ ମେଘାଚ୍ଛନ୍ନ ଆକାଶ ରାଜ୍ୟବାସୀଙ୍କୁ ଆମୋଦିତ କରିଥିଲା। ଠାଏ ଠାଏ ଝିପିଝିପି ବର୍ଷା ଗ୍ରୀଷ୍ମର ତିକ୍ତ ଅନୁଭୂତିକୁ ଭୁଲେଇ ଦେଇଥିଲା। ଶୁକ୍ରବାର ବର୍ଷା ଗ୍ରୀଷ୍ମର ତିକ୍ତ ଅନୁଭୂତିକୁ ଭୁଲେଇ ଦେଇଥିଲା। ଶୁକ୍ରବାର ଦିନ ପୁରା ଉପକୂଳ ହାଲୁକା ବର୍ଷା ହୋଇଥିବା ବେଳେ ପୁରୀରେ ରାଜ୍ୟ ସର୍ବାଧିକ 28.3 ମିମି ବର୍ଷା ହୋଇଥିବା ରେକର୍ଡ ହୋଇଛି। କୋରାପୁଟ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କିଛି କିଛି ସ୍ଥାନରେ ବି କୁଆପଥର ବର୍ଷା ହୋଇଥିଲା। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ ଓ ଯଦି ପାରୁଛନ୍ତି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆସନ୍ତା 2 ତାରିଖ ଯାଏ ରାଜ୍ୟରେ ଏଇଭଳି କାଳବୈଶାଖୀ ବର୍ଷା ଜାରି ରହିବ। ଆଜି ଶନିବାର ବର୍ଷାର ପ୍ରକୋପ ଟିକେ କମିବ। ସମଗ୍ର ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ 30ରୁ 40 କିମି ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 30 ତାରିଖ ଦିନ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ନବରଙ୍ଗପୁର ଠାରୁ ଆରମ୍ଭ କରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି 9 ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଥିସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ରାଜ୍ୟର ଅବଶିଷ୍ଟ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହ ବର୍ଷା ହେବ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 1 ଓ 2 ତାରିଖରେ ମଧ୍ୟ ରାଜ୍ୟର କାଳବୈଶାଖୀ ଯୋଗୁଁ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମିରେ ପହଞ୍ଚିବ। ରାଜ୍ୟର ପ୍ରାୟ ସ୍ଥାନରେ ଅପରାହ୍ନ ଆଡ଼କୁ ବର୍ଷା ହୋଇପାରେ। ତେଣୁ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଶନିବାର ଦିନ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ପାଗ ଥଣ୍ଡା ରହିବ। ଆକାଶ ଆଂଶିକ ମେଘୁଆ ରହିବା ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ।